ସାଙ୍ଗମାନେ, ଗୋଟେ ଗାଁରେ ଥିଲା ଏକ ଗୋପାଳ ନାମକ ଚାଷୀ, ଯିଏ ବାହାରୁ ସାଧାରଣ ଦିଶୁଥିଲା, କିନ୍ତୁ ମନରେ ସେ ବହୁତ ଲୋଭୀ ଥିଲା। ସେ ସବୁବେଳେ ଅଧିକ ପାଇବାକୁ ଚାହୁଁଥିଲା, ଯେମିତିକି ଧନ ସମ୍ପତ୍ତି। ଗୋପାଳଙ୍କର ବିଶେଷତା ହେଲା ଆଳୁ ଚାଷ କରୁଥିଲା। ଗାଁର ମାଟି ବହୁତ ସୁଫଳ ଓ ବର୍ଷା ଭଲ ପଡ଼ୁଥିଲା, ତେଣୁ ଆଳୁରେ ଚାଷ ସେଠାରେ ଭଲ ହେଉଥିଲା। ଗୋପାଳକୁ ଗାଁର ଲୋକେ ଲୋଭୀ ଗୋପାଳ ବୋଲି କହୁଥିଲେ, କାରଣ ସେ କେବେ ଭାଗ କରିବାକୁ ଜାଣିନଥାଏ। ଯେତେବେଳେ ପଡ଼ୋଶୀଙ୍କୁ ବିହନ ଦେବାକୁ କହିଲେ ସେ ବାହାନା କରିଥିଲା। ଯେତେବେଳେ ଗାଁରେ କୌଣସି ସମସ୍ୟା ହୋଇଥାଏ ସମସ୍ତେ ସହଯୋଗ କରିଥାନ୍ତି, କିନ୍ତୁ ସେ ମୋର କାମ ମୋର ଧନ ବୋଲି ହଟି ଯାଉଥିଲା। ବଜାରରେ ଆଳୁ ବିକ୍ରି କରିବା ସମୟରେ ସେ କୃତ୍ରିମ ଭାବରେ ତୈଳ ଲଗାଇ ଆଳୁକୁ ଅଧିକ ଚକଚକିଆ ଦେଖାଉଥିଲା, ଯାହାଦ୍ୱାରା ଅଧିକ ଦରରେ ବିକି ଯାଉଥିଲା। ଗୋଟେ ବର୍ଷା ଋତୁରେ ବର୍ଷା ସମୟରେ ଭଲ ପାଣି ପଡ଼ିଲା, ମାଟିରେ ସରଳିଆ ହୋଇଗଲା। ଗୋପାଳ ମନେ ହେଲା, ଏବେ ମୁଁ ବହୁତ ଆଳୁ ଚାଷ କରିବି, ସମସ୍ତ ଗାଁକୁ ମୁଁ ଆଶ୍ଚର୍ଯ୍ୟ କରିଦେବି। ସେ ବଡ଼ ପରିମାଣରେ ଆଳୁ ବିହନ କିଣିଲା ଏବଂ କିଛି ଋଣ ନେଇଗଲା। ସମସ୍ତ ମାଟିରେ ଆଳୁ ଚାଷ କଲା। ଗାଁରେ ବୁଢ଼ା ଚାଷୀ ରାମଲୋଚନ ସେତେବେଳେ ଚେତାବନୀ ଦେଇଥିଲେ, ବାପା, ସବୁ କିଛିରେ ସମତୁଲନ ରଖିବା ଦରକାର ନାହିଁ। ମାଟିରେ କେବଳ ଏକ ପୁଣ୍ୟ ହେଲେ ଆଗକୁ ହାନି ହେବ। ମାଟିକୁ ବିଶ୍ରାମ ଦେବା ଦରକାର। କିନ୍ତୁ ଗୋପାଳ ଶୁଣିଲା ନାହିଁ। ସେ ଭାବିଲା, ମୁଁ ସବୁଠାରୁ ଚତୁର, ଏମିତି ସୁଯୋଗ ଆଉ କେବେ ଆସିବ ନାହିଁ। ପ୍ରଥମ ବର୍ଷରେ ତାଙ୍କର କ୍ଷେତରେ ବହୁତ ଭଲ ଆଳୁ ଫଳିଲା। ବଜାରରେ ସେଗୁଡ଼ିକୁ ସେ ବିକ୍ରି କଲା। ସେ ଭଲ ଲାଭ କମାଇଲା। ସେ ଗାଁରେ ନୂଆ ଘର ତିଆରି କଲା। ସେ ସୁନା ଗହଣା କିଣିଲା। ଗାଁର ଲୋକ କହିଲେ, ଦେଖ, ଲୋଭୀ ଗୋପାଳ ବହୁତ ଧନୀ ହୋଇଗଲା। ଗୋପାଳଙ୍କ ମନରେ ଅଧିକ ଲୋଭ ହେଲା। ସେ ଭାବିଲା, ଏବେ ପ୍ରତିବର୍ଷ ମୁଁ ଏଭଳି ଆଳୁ ଚାଷ କରିବି। ତା'ପର ବର୍ଷରେ ସେ କେବଳ ଆଳୁ ଚାଷ କରିଲା। ସେ କୌଣସି ଅନ୍ୟ ଶସ୍ୟ ଲଗାଇଲା ନାହିଁ। ସେ ପଶୁପାଳନ କରିବାକୁ ଛାଡ଼ିଲା। ଗାଁରେ ସଭା ଉତ୍ସବ କାମକୁ ସେ ଅବହେଳା କଲା। ତାଙ୍କ ମନରେ ସର୍ବଦା ଧନ ଓ ଆଳୁ ରେମିଥାନ୍ତି। ତୃତୀୟ ବର୍ଷରେ ମାଟିର ସରଳିଆ କମିଗଲା। ଆଳୁ ପ୍ରଥମେ ଯେପରି ବଡ଼ ହୋଇନଥିଲା, କେତେକ ଆଳୁ ପୋକରା ହୋଇଯାଇଥିଲା। ବଜାରରେ ଦର କମିଗଲା। ଗୋପାଳ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ଏଥର ଭାଗ୍ୟ ସହିତ ନାହିଁ, ଆସନ୍ତା ବର୍ଷ ଭଲ ହେବ। କିନ୍ତୁ ବୁଢ଼ା ରାମଲୋଚନ ପୁଣି କହିଲେ, ବାପା, ମାଟିକୁ ବଦଳିବା ଦରକାର, ଲୋଭ ବାଢ଼ିଲେ ସର୍ବନାଶ ହେବ। ଗୋପାଳ ହସିଦେଲା, ତୁମେ ପୁରୁଣା ଲୋକ, ତୁମେ କ'ଣ ବୁଝିବ? ଚତୁର୍ଥ ବର୍ଷ ବଡ଼ ବିପଦ ହୋଇଗଲା। ପୋକା ସାର କ୍ଷେତରେ ପଡ଼ିଲା। ବର୍ଷା ଭଲ ହୋଇଲା ନାହିଁ। ଫସଲ ଶୁଷ୍କ ହୋଇଗଲା। ଯେତେ କିଛି ଆଳୁ ହୋଇଥିଲା ସେଗୁଡ଼ିକ କଳା ଓ କମ୍ପୁଥିବା ହୋଇଗଲା। ଗୋପାଳଙ୍କ ଆଶା ଚୁରମାର ହୋଇଗଲା। ଋଣରେ ସେ ବୁଡ଼ିଗଲେ। ଧନ ସୁନା ଘର ସବୁ ବିକିବାକୁ ପଡ଼ିଲା। ଏବେ ସେ ଖାଇବାକୁ ମଧ୍ୟ ଆଳୁ ପାଇଲା ନାହିଁ। ଗାଁରେ ଯେଉଁମାନେ ତାକୁ ଲୋଭୀ ଗୋପାଳ ବୋଲି କହୁଥିଲେ, ସେମାନେ ଦୁଃଖିତ ହୋଇ କହିଲେ, ଲୋଭରେ ମଣିଷ କେବେ ସୁଖୀ ହୋଇନଥାଏ। ଗୋପାଳ କାନ୍ଦି କାନ୍ଦି କହିଲା, ଯଦି ସେତେବେଳେ ବୁଢ଼ା ରାମଲୋଚନଙ୍କ କଥା ଶୁଣିଥାନ୍ତି, ଆଜି ଏହି ଅବସ୍ଥା ହୋଇନଥାନ୍ତା। ଏହି କାହାଣୀରୁ ଆମେ ଜାଣୁ, ଲୋଭ ମଣିଷକୁ ସର୍ବନାଶ କରେ। ସମତୁଲନ ଓ ସହଯୋଗିତା ଜୀବନ।